ହାଏ ବନ୍ଧୁମାନେ, ଏଇଟା ମୋର ୟୁଟ୍ୟୁବରେ ପ୍ରଥମ ଭିଡ଼ିଓ। ତ ଜିରୋ ଭ୍ୟୁ, ସବସ୍କ୍ରାଇବ୍ ମୁଁ ଷ୍ଟାର୍ଟ କରୁଛି। ଦେଖିବା କେତେ ସବସ୍କ୍ରାଇବ୍, କେତେ ଭ୍ୟୁ ଯାଉଛି। ମୁଁ ତ ଜାଣିନି, କେମିତି ଭିଡ଼ିଓ ବି କରିବି ଜାଣିନି। ଏଠି ମୋର ୱାସିଂ ମେସିନ୍ରେ ଲୁଗା ପକାଇଥିଲି, ତ ତାକୁ ମୁଁ ବର୍ତ୍ତମାନ ଧୋଇବି। ମୁଁ ଡିଟର୍ଜେଣ୍ଟ ନ ପକାଇକି ଚାଲୁ କରିଦେଇଥିଲି, ତ ବର୍ତ୍ତମାନ ଡିଟର୍ଜେଣ୍ଟ ପକାଇବି। ପକାଇକି ସେ ଅଟୋମେଟିକ୍ ଏଇଟା ମେସିନ୍, ସେ ଅଲରେଡ଼ି 20%, 30% ଶୁଖେଇକି ହିଁ ବାହାର କରିବ। ବାହାର କରିବନି, ସେ ଅଟୋମେଟିକ୍ ବନ୍ଦ ହେଇଯାଏ। ତ ମୋର ଏଠି କିଛି କାମ ନାହିଁ, ମୁଁ ଅନ୍ କରିଦେଲି। ସେ ବର୍ତ୍ତମାନ ମାପୁଛି ଯେ କେତେ ଓଜନର କପଡ଼ା ଅଛି। ଓଜନ ଅନୁଯାୟୀ ସେ ମିନିଟ୍ ଦେବ। ତ 40 ମିନିଟ୍ ଦେଖେଇଲା। 40 ମିନିଟ୍ ଭିତରେ ସେ ଅଲରେଡ଼ି ଧୋଇବ। ଧୋଇକି ତାକୁ ଆଉ ଥରେ ପୁଣି ପାଣି ନେଇକି ଆଉ ଥରେ ଧୋଇବ, ତାପରେ ଶୁଖେଇକି କାଢ଼ିବ। ତ ମୁଁ ଏଠି ଗଲି, ମୋର ଶାଗ ଟିକେ କାଟି କୁଟା ଦେଇକି ରଖିଦେଇ ଗଲେ ମୋ ଶାଶୁ ମା ତାକୁ ଭଜା କରିଦେବେ ତ ବୋଇତାଳୁ ପାଇଁ। ତେଣୁ ମୁଁ ତାକୁ ପୁରା କାଟିକି ରଖିଦେଇ ଗଲି। କାଟିକି ରଖିଦେଇ ଗଲି। ତାପରେ ସେଣି ମୋର ବି ଡ୍ୟୁଟି ଟାଇମ୍ ହେଇଗଲାଣି ନା, ମୁଁ ଡ୍ୟୁଟି ଯିବି। ଟାଇମ୍ ଅଲରେଡ଼ି ହେଇଗଲାଣି, ଏଠି 29 ମିନିଟ୍ ଦେଖୁଛି। ମୁଁ ଯାଉଛି, ରେଡ଼ି ହେଇ ଆସେ। ତ ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି। ମୁଁ ଏବେ ଯାଉଛି ମୋର ଗାଡ଼ି ନେଇକି। ଏଠି ମୋତେ ଦେଖାଉଛି 19 ମିନିଟ୍। ତ ମୋର ଏଠି କିଛି କାମ ନାହିଁ, ସେ 19 ମିନିଟ୍ରେ ଅଟୋମେଟିକ୍ ଏଇଟା ବନ୍ଦ ହେଇଯିବ। ତ ମୁଁ ଏବେ ଚାଲିଲି ମୋ ଡ୍ୟୁଟିକି। ମୋର ଏଠି ଶାଶୁ ମା କ'ଣ କରିଥିବେ, କିଛି ଟିକେ ଖାଇ ଦେଇକି ଯିବି। ମୋର ସ୍କୁଟି ଏଇଟା, ଛୋଟ ସ୍କୁଟି ଗୋଟେ। ତ ଏଠି ମୋର ପିଠା ଆଉ ଚା। ଚା ପିଠା କାହାକୁ ପସନ୍ଦ ନ ପସନ୍ଦ? ମୋର ତ ବହୁତ ପସନ୍ଦ। ତ ଖାଇ ଦେଇକି ବାହାରି ହେଇଥିଲି, ଏବେ ଆସିଲି। ମୋର 3 ଘଣ୍ଟା ଡ୍ୟୁଟି ଥିଲା। 3 ଘଣ୍ଟା ଡ୍ୟୁଟି ପରେ ଏବେ ଆସିଲି ଘରକୁ। ତ ଏଠି ଆସିକି ମୁଁ ଯାଉଛି, ଦେଖିବି ଶାଶୁ ମା କ'ଣ କ'ଣ ରେଡ଼ି କରୁଛନ୍ତି ଖାଇବାରେ। ମୁଁ ଯେତେବେଳେ ଯାଏ, ଶାଶୁ ମା ହିଁ କରନ୍ତି, ରୋଷେଇବାସ କରିଦିଅନ୍ତି। ଭଜା, ଆଳୁ, ଡାଲି, ଏଠି ଭଜା ତ ସେ କରିଦେଇଥାନ୍ତି ମୋତେ। ଏବେ ମୁଁ ବାହାରି ଆସିଲି। ସକାଳୁ ପୁଣି ଯେଉଁ ୱାସିଂ ମେସିନ୍ରେ ଲୁଗା ପକାଇଥିଲି, ତାକୁ ଏବେ ଶୁଖେଇବି। ଶୁଖେଇ ସାରିକି ମୁଁ ଏବେ ଯିବି। ଯାଉଛି ଟିକେ ଦେଖିଆ ସେ କେମିତି କମଳା ପକେଇ ଯାଇଥିଲି, କମଳାର ଅବସ୍ଥା କ'ଣ ହେଇଛି। କମଳା ମୁଁ 3 ଦିନ ହେଲାଣି ବର୍ଷା ପାଗ ଯୋଗୁରୁ ଶୁଖେଇ ନାହିଁ, ସେ ତ ପଚିଯିବଣି ଅଲରେଡ଼ି। ଦେଖିଆ, ପ୍ରଥମ ଥର କମଳା ଆଚାର କରିବା ପାଇଁ ବାହାରିଛି, ଦେଖିଲା ବେଳକୁ କରି ବି ପାରୁନି। ଫ୍ରେଶ୍ ଅଛି ଦେଖାହେଉଛି, ଦେଖିବା। ଏବେ କମଳାକୁ ଶୁଖେଇ ଦେଇକି, ଶୁଖେଇ ଦେଲା ପରେ ତାପରେ ଆଚାର ତ ତାକୁ ହେବ। ଆଚାର ତ ମୋତେ ଏତେ ପସନ୍ଦ ନୁହେଁ, ତ ମୁଁ ଟ୍ରାଏ କରୁଛି ନୂଆ କିଛି ଆଇଟମ୍ କରିବା ପାଇଁ। ତ ଦେଖିବା କ'ଣ ହେଉଛି। ଏଠି ମୋ ଝିଅ ଏଠି ଭୋକରେ ପୁରା ଆଉଟ୍ ପାଉଟ୍ ହେଇଗଲାଣି। ତାକୁ ବହୁତ ଭୋକ ଲାଗିଲାଣି। ଆଉ ତା ଭିତରେ ମୁଁ ଏଇଟା ଏ ପ୍ରଥମ ଭିଡ଼ିଓ, ମୁଁ ଭିଡ଼ିଓର କ'ଣ କରିମି କ'ଣ ନାହିଁ କିଛି ବି ଜାଣିନି। ଯଦି ତୁମମାନଙ୍କ ଭିତରେ ପାଖରେ କାହାରି ପାଖରେ ପହଞ୍ଚୁଛି, ଦୟାକରି ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ। ମୁଁ ଜାଣିନି ଭିଡ଼ିଓ କେମିତି କରିବି। ତ ପ୍ରଥମ ଭିଡ଼ିଓ, ମୁଁ ଭୁଲ ଭାଲ ତ ରହିବ। କିଛି ବି ଜାଣିପାରୁନି ଆକ୍ଚୁଆଲି, ଏଡ଼ିଟିଂ ବି ଆସେନି, କିଛି ଆସେନି। ଏଠି ଆମ ବିଲେଇ, ସିଏ ଖାଇଲେ ହିଁ ମୋ ଝିଅ ଖାଇବ। ଯେତିକି ସମୟ ସିଏ ଖାଇବ, ସେତିକି ସମୟ ମୋ ଝିଅ ଖାଇବ। ତ ତାର ଆଜି ନିରାମିଷ, ତ ନିରାମିଷ ତାର ତ ଯିବନି। ଏ ଭିଡ଼ିଓ ଆପଣମାନଙ୍କ ପାଖରେ ଯଦି ପହଞ୍ଚିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଟାଟା।